ସାମ୍ବାଦିକମାନଙ୍କୁ ନ୍ୟୁନ କରିବା ପାଇଁ ଏଇଟା ଚକ୍ରାମ ଚାଲିଛି ବୋଲି ମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର ଲଗ୍ନ ଉଦାହରଣ ହେଉଛି କେନ୍ଦ୍ରାପଡ଼ା, କେଉଁଠି ଲୁଚି ଛପି ହେଉଛି, କେଉଁଠି ସ୍ପଷ୍ଟ ବିବାହ ଲୋକରେ ବୋଧେ ଘଟଣାଟି ଘଟୁଛି। କେନ୍ଦ୍ରାପଡ଼ାରେ ସମ୍ପ୍ରତି ଯେଉଁ ଘଟଣା ଘଟିଛି, ଇଏ ବୋଧେ ଓଡ଼ିଶାରେ ଅନ୍ତତଃ ଗଣତନ୍ତ୍ର ନାହିଁ ବୋଲି କହିଲେ ଅତ୍ୟୁକ୍ତି ହେବ। କାରଣ ଗୋଟେ ସର୍ବସାଧାରଣ ସ୍ଥାନରେ ଜଣେ ଯଦି ନାଗରିକକୁ ଆଉ ଜଣେ କିଏ ଆକ୍ରମଣ କରେ, ଚାପୁଡ଼ାଟିଏ ମାରେ, ଭାରତୀୟ ପିଙ୍ଗଳ କୋର୍ଟର ଦଫା ଅନୁସାରେ ମଧ୍ୟ ଆକ୍ସନ୍ ହେବ। କିନ୍ତୁ କେନ୍ଦ୍ରାପଡ଼ାରେ ସେ ସାମ୍ବାଦିକ ନ ହୁଅନ୍ତୁ, ସେ ସେଠି ବାବୁ ଯଦି ଜଣେ ସର୍ବସାଧାରଣକୁ ଗୋଟେ ମହିଳା କନେଷ୍ଟବଳ ସର୍ବସାଧାରଣ ଦେଖିନି ବେଙ୍କିରି ଚାପୁଡ଼ା ମାରୁଛି, ତାଙ୍କ ଜାମାକୁ ଚିରୁଛି, ସେ ସଂକ୍ରାନ୍ତରେ ସମସ୍ତେ ଦେଖୁଛନ୍ତି, ଅଭିଯୋଗ ହେଲା ପରେ ମଧ୍ୟ ଆକ୍ସନ୍ ହେବ। ପାଞ୍ଚ ଜଣ ବିଧାୟକକୁ ବନ୍ଦ କରିଥିଲେ, ସାମ୍ବାଦିକମାନେ ନିରୁପା ହେଇକିରି କେନ୍ଦ୍ରାପଡ଼ାରେ ବିଧାୟକମାନଙ୍କୁ ଅବରୋଧ କରିଥିଲେ। ବିଧାୟକମାନଙ୍କୁ ଅବରୋଧ କରିବାର ସାମ୍ବାଦିକମାନଙ୍କର କୌଣସି ହୀନ ଉଦ୍ୟମ ନଥିଲା, ମନୋଭାବ ନଥିଲା, କେବଳ ତାଙ୍କ ଦୁଃଖ ଜଣାଇବା ପାଇଁ। କାହିଁକି ନା ସକାଳୁ ରାତି ଯାକେ, ରାତିରୁ ସକାଳ ଯାକେ ଆପଣ ଜଣେ ବିଧାୟକ ଡାକିଲେ କେଉଁ ସାମ୍ବାଦିକ ନ ପହଞ୍ଚେ, କେଉଁ ସାମ୍ବାଦିକ କେଉଁ ବିଧାୟକଙ୍କ ନାମ ଖବରକାଗଜରେ କୁହନ୍ତୁ, ମିଡ଼ିଆରେ କୁହନ୍ତୁ, ୱେ ମିଡ଼ିଆରେ କୁହନ୍ତୁ, କେଉଁଥିରେ ପ୍ରକାଶ କରେ। ତେଣୁ ସେମାନଙ୍କର ଦାବି, ସେମାନଙ୍କର କଥା କହିବା ପାଇଁ କେନ୍ଦ୍ରାପଡ଼ାର ବିଧାୟକମାନଙ୍କୁ ଘେରିଥିଲେ। ବିଧାୟକମାନେ ଯେତେବେଳେ ନ ଶୁଣିଲେ, ସେସବୁକୁ ବାଧ୍ୟ ହୋଇ ଚାପି ପକାଇଲେ। ଆମେ ଯଦି ଚାବି ପକାଇବା ତାଙ୍କର ଉଦ୍ଦେଶ୍ୟ ନୁହେଁ, ଚାବି ପକାଇବା କୌଣସି ମନ୍ଦ ମାନେ ମାନେ ଅପରାଧ କରିବା ପାଇଁ ନୁହେଁ। ତେଣୁ ସେଠି ବିଧାୟକମାନଙ୍କର ସେମାନଙ୍କର ଦାବି ହାସଲ କରିବା ପାଇଁ, ସେମାନଙ୍କର ଅଳି ଗୁହାରୀ ଉପସ୍ଥାପନ କରିବା ପାଇଁ ମୋ ସାମ୍ବାଦିକ ବନ୍ଧୁମାନେ ସେଠି ବିଧାୟକମାନଙ୍କୁ ଅଟକ ରଖିଥିଲେ। କିନ୍ତୁ ପ୍ରସଙ୍ଗଟି କ'ଣ ଭାଇମାନେ ବୁଝନ୍ତୁ, ପ୍ରସଙ୍ଗଟି ହେଉଛି ଯେ ସର୍ବସାଧାରଣଙ୍କ ଉପସ୍ଥିତିରେ ଜଣେ ମହିଳା କନେଷ୍ଟବଳ ଏହିକରି ଗୋଟେ ସାମ୍ବାଦିକ ସେ ପରିଚୟ ଦେଉଛନ୍ତି, ତାଙ୍କୁ ମାଡ଼ ମାରୁଛନ୍ତି, ତେଣୁ ବିଧାୟକମାନଙ୍କ କାରଣରେ ସେଠି ଅଛନ୍ତି ହେଡ଼କ୍ୱାର୍ଟରରେ, ସେ କ'ଣ ଜାଣିପାରୁନାହାନ୍ତି? ଏଠି କ'ଣ ଏସ୍ପି କଲେକ୍ଟର କିଛି କାମ କଲେନି? ସରକାର କୌଣସି ଦଫା ମଧ୍ୟ କାମ କରୁନାହିଁ। ଯାହା ଜଣା ପଡ଼ିଲା, ଆମ ସାମ୍ବାଦିକମାନଙ୍କୁ ଆଉଁସିକିରି ଆମଠାରୁ କାମ ହାସଲ କରିବା ହେଇଛି ରାଜ୍ୟର ବର୍ତ୍ତମାନ ଗୋଟେ ବିଧି, ତେଣୁ ଆମର କ୍ଷତି କରିବା ଆଉ ସମସ୍ତଙ୍କର ଚକ୍ରାମ। ଆମମାନଙ୍କୁ କେହି ଭଲ ପାଇବାକୁ ରାଜି ନୁହନ୍ତି, ତାର କାରଣ ଆପଣମାନେ ଯେଉଁ ସକାଳ ସଞ୍ଜବେଳେ ଯାକେ ନିରଳସ ଭାବରେ, ନିଃସ୍ୱାର୍ଥପର ଭାବରେ, ନିରପେକ୍ଷ ଭାବରେ ଯେଉଁ ଆପଣ ଶ୍ରମ ଦେଉଛନ୍ତି, ତାକୁ ଅନ୍ୟମାନେ ସହି ପାରୁନାହାନ୍ତି। ସେଥିପାଇଁ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଘଟୁଛି, ଏଠି ରାଜ୍ୟ ସରକାରଙ୍କର ଅଧସ୍ତନତା ହେଉଛନ୍ତି ଏସ୍ପି କଲେକ୍ଟର। ଏସ୍ପି କଲେକ୍ଟର କିଏ? ତେଣୁ ଆମେ ଯଦି ଆମର ଆନ୍ଦୋଳନକୁ ବଳବତ୍ତର କରିବା, ଆମେ ଯଦି ଆମ ଆନ୍ଦୋଳନକୁ ଐକ୍ୟ ଭାବେ ଏକତ୍ରିତ ହୋଇକି ଆଗେଇ ନେବା, ତାହେଲେ କିଛି ଗୋଟେ ପରିଣତି ପରିବର୍ତ୍ତନ ହେବ। ନହେଲେ ଯେଉଁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲି ମାନ୍ୟତା ଦିଆଯାଇଛି, ଭାରତ ସ୍ୱାଧୀନତା ହେଲା ପରେ ଭାରତ ବର୍ଷରେ ସାମ୍ବାଦିକମାନଙ୍କ ପ୍ରତି ତାହା ଅକ୍ଷୁଣ ରହିବ ନାହିଁ। ଏହା ମଧ୍ୟ ମୋର ଆପଣମାନଙ୍କୁ ନିବେଦନ, ଖାଲି କେନ୍ଦ୍ରାପଡ଼ା ସହ ଇସ୍ୟୁ ନୁହେଁ, ସାରା ରାଜ୍ୟରେ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।